ଦେଖନ୍ତୁ, ବହୁତ ଲୋକ ଶୋଇ ପଡ଼ିଛନ୍ତି, ଯେମିତିକା ମନ୍ଦିର ଭିତରେ ଶୁଅନ୍ତି। ଆଠୁ ବୋଧେ ଆଉ ଭଲ ଅନୁଭୂତି କିଛି ନଥିବ। ଥରଟା ଆସନ୍ତୁ, ଏଇ ଟାଇପ୍ର ଅନୁଭୂତି ନିହାତି ନିଜ ଜୀବନରେ ଆଣନ୍ତୁ। ଜୟ ଜଗନ୍ନାଥ ଭାଇମାନେ। ଚାଲ ଯିବା, ଟିକେ ପୁରୀ ବୁଲିକି ଆସିବା, ଜଗନ୍ନାଥ ମନ୍ଦିର ବୁଲିକି ଆସିବା। କାହିଁକି ଆଣି କାଳିଆର ଡୋରି ଲାଗିଛି। ମୋର ଜଗା ଦର୍ଶନ କରିବାକୁ ସବୁବେଳେ ବ୍ୟାକୁଳ, କିନ୍ତୁ ବହୁତ ଗୋଟେ ଅନଫର୍ଚୁନେଟ୍ ଭାଇ, କାଲି ଟିକେ ଅଫିସର ଏମର୍ଜେନ୍ସି ଅଛି, ଅର୍ଜେନ୍ସି ଅଛି ଆକ୍ଚୁଆଲି। ଇମର୍ଜେନ୍ସି? କାଲି। ଇମର୍ଜେନ୍ସି ପୁଣି କ'ଣ? କାଲି ପରା ଶନିବାର, ତୋର ଛୁଟି ଥିବ। ଭାଇ, ତମମାନେ ସିନା ଭାଗ୍ୟ ତମେ କରିଛ, ତମର 5 ଦିନିଆ, 5 ଡେଜ୍ ୱିକ୍। କି କଥା! ମାନେ Friday। ତମେ ପରା ସରକାରୀ ଲୋକ। ପୁଣି ଆଉ ସରକାରୀ ଭାଇ ଫେର ନା। କାଲି କାଜୁ, ମୁଁ ତୋତେ ଗୋଟେ ସଜେଷ୍ଟ କରିବି, ତୁ ଟିକେ ଆମ ଭାଇମାନଙ୍କ ପାଇଁ ବା ଆମର ଯେତିକି ଦର୍ଶକମାନେ ଅଛନ୍ତି, ତାଙ୍କୁ ଗୋଟେ ନାଇଟ୍ ଭ୍ୟୁ କାଲି ଗୋଟେ ଦେ, ମାନେ ରାତି ଅଧିକା ଜଗା ଦର୍ଶନ କରିବା। Yes. ନା ଭାଇ, କ'ଣ କହୁଛନ୍ତି? ନିଶ୍ଚିତ। ଠିକ ଅଛି, ତାହେଲେ ମୁଁ ଜଗା ଦର୍ଶନ କରୁଛି ଆଉ ତୋ ପାଇଁ ନିହାତି ଡାକିବି। ବାକି ଯାହା ଭାଇ, ମୋ ପାଇଁ ଡାକି ନ ଡାକି, ତୁ ଡାକି ଯେ ଆମର କେମିତି ଜଲ୍ଦି 5 ଦିନିଆ ହେଇଯାଉ। ହେଲେ ବି ଶନିବାର ରବିବାର ତୋ ସହିତ ଯାଇକରି ନିଶ୍ଚିତ ଗୋଟେ ଆମେ ମାନେ ସେୟାର କରିପାରିବା ଆମ ଠିକ ଅଛି। moment ଗୁଡା। ଠିକ ଅଛି ଭାଇ, ନିହାତି ନିହାତି ଦେଖା ହବା ତାହେଲେ। ଓକେ। ସାଙ୍ଗମାନେ, ରାତି ଏବେ 11:30, 12ଟା ହେବ। ଦିନଯାକର ସବୁ ଦିନଚର୍ଯ୍ୟା କାମ ସବୁ ସାରି ମୁଁ ଦୌଡ଼ି ଆସିଛି ଆମ ସେଇ ଶ୍ରୀକ୍ଷେତ୍ର ପୁରୀକୁ ଟିକେ କାଳିଆ ଦର୍ଶନ କରିବା ପାଇଁ। ରାସ୍ତା ପ୍ରାୟ ସୁନସାନ ହେଇ ଆସିଲାଣି। ଇଏ ପରା ଆମ ବଡ଼ ଦାଣ୍ଡ, ଜଗନ୍ନାଥଙ୍କର ରଥ ଦାଣ୍ଡ। ନା ନା, ରଥ ଦାଣ୍ଡ ନୁହଁ, ରଥ ଦାଣ୍ଡ ତ ଅଲଗା ଜାଗାରେ କୁହାଯାଏ, କିନ୍ତୁ ପୁରୀରେ ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ। ତାଙ୍କର ପରା ସବୁ ଜିନିଷ ବଡ଼। ବଡ଼ ଠାକୁର, ବଡ଼ ଧ୍ୱଜା, ବଡ଼ ପ୍ରାଚୀର, ବଡ଼ ଚୂଳ, ସେମିତିକା ତାଙ୍କ ଦାଣ୍ଡ ବି ବଡ଼ ଦାଣ୍ଡ। ଏହି ବଡ଼ ଦାଣ୍ଡର ପ୍ରତ୍ୟେକ ବାଲି, ଗୋଡ଼ି, ମାଟି, ପଥରଠୁ ଆରମ୍ଭ କରି ଦି ପାଖରେ ଥିବା ମନ୍ଦିର, ମଣ୍ଡପ, ମଠ, ଆଶ୍ରମ, ଧର୍ମଶାଳା, ଅତିଥି ଭବନ, ଲଜିଂ ଯାହା ବି ଦେଖୁଛନ୍ତି, ତାହାର ଐତିହ୍ୟ ଓ ମାହାତ୍ମ୍ୟ ବହୁତ ମହାନ ଓ ବହୁତ ଗରିୟସୀ। ସାମ୍ନାରେ ଜଗତରନାଥ ଜଗନ୍ନାଥ ମନ୍ଦିର। ଅପୂର୍ବ ଏ ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛନ୍ତି। ରାତି ଅଧରେ ମୋ ସାଙ୍ଗ ମୋତେ ନେଇଯାଉଛି ବଡ଼ଦାଣ୍ଡରେ ଆଉ ମୁଁ ପଛରେ ବସିକି ଆପଣମାନଙ୍କ ପାଇଁ ମୋ ମୋବାଇଲରେ ଏ ଭିଡ଼ିଓଟି କରୁଛି। କୁହନ୍ତୁ ତ, ଆଠୁ ଆଉ ଭଲ ଦୃଶ୍ୟ କିଛି ଦୁନିଆରେ ହେଇପାରେ କି? ରାତି 12ଟା ହେଲାଣି, ତେଣୁକରି ସିଂହଦ୍ୱାର ମୁହଁରେ ଲୋକମାନେ ଟିକେ କମି ଆସିଲେଣି। ଆହା, ପତିତ ପାବନ ଦର୍ଶନ ଭଗବାନ! ଜୟ ଜଗନ୍ନାଥ ଭାଇମାନେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ପୁରୀ ଜଗନ୍ନାଥ ମନ୍ଦିରରେ ଅଛି। କାହିଁକି କେଜାଣି ଆଜି ଭାରି ଇଚ୍ଛା ହେଲା କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ। ବାଜୁ ଟିକେ ବ୍ୟସ୍ତ ଥିଲା ତା ଅଫିସ୍ କାମରେ, କହିଲା ଯାଇପାରିବିନି। ମୁଁ କହିଲି ଠିକ୍ ଅଛି, ମୁଁ ମାଡ଼ି ଯାଉଛି। ମୁଁ, ମୋର ଗୋଟେ ପୁରୀର ଗୋଟେ ଲୋକାଲ୍ ସାଙ୍ଗ, ଆମେ ଦୁଇ ଜଣ ମାଡ଼ି ଆସିଲୁ ଜଗନ୍ନାଥ ମନ୍ଦିର। ସେ ଅନୁଭୂତି, ସେ ଏକ୍ସପିରିଏନ୍ସ ମୁଁ ମାନେ କଥାରେ କହିପାରିବିନି, ଏତେ ବଢ଼ିଆ ଲାଗିଲା। ମାନେ ଏଠାକାର ଦର୍ଶନ ମୁଁ ମାନେ ଭାବନାରେ ବ୍ୟକ୍ତ କରିପାରୁନି। ଲୋକମାନେ ଏବେ ବି ଅଛନ୍ତି, ଦର୍ଶନ କରୁଛନ୍ତି। ଏଇ ଯେଉଁ ପରିକ୍ରମା ପ୍ରୋଜେକ୍ଟ ହେଇଛି, ପରିକ୍ରମା ପ୍ରୋଜେକ୍ଟ ଯୋଗୁଁ ବହୁତ ଲୋକ ବାହାରେ ବି ବୁଲୁଛନ୍ତି। ଏଠି ଦେଖନ୍ତୁ, ବହୁତ ଲୋକ ଶୋଇ ପଡ଼ିଛନ୍ତି, ଯେମିତିକା ମନ୍ଦିର ଭିତରେ ଶୁଅନ୍ତି। ଆଠୁ ବୋଧେ ଆଉ ଭଲ ଅନୁଭୂତି କିଛି ନଥିବ। ଥରଟା ଆସନ୍ତୁ, ଏଇ ଟାଇପ୍ର ଅନୁଭୂତି ନିହାତି ନିଜ ଜୀବନରେ ଆଣନ୍ତୁ। ରାତି ବେଳା ଦର୍ଶନ ଏ ଗୋଟେ ଅତୁଳନୀୟ ଜିନିଷ। ଆଉ ଥରେ ଦେଖିଦିଅନ୍ତୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜଗନ୍ନାଥ କାଳିଆକୁ। ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ମୁଁ କାହା ମୁହଁ ଚାହିଁଥିଲି କେଜାଣି, କାଳିଆ ଠାକୁରର ଏତେ ବଢ଼ିଆ ଦର୍ଶନ ହେଲା। ଆସନ୍ତୁ, ଏବେ ମୁଁ ମନ୍ଦିର ପରିକ୍ରମା କରେଇବି ଆଉ ଚାରି ଦୁଆର ବୁଲେଇବି। ଏବେ ଆମେ ଯିବା ଦକ୍ଷିଣ ଦ୍ୱାରକୁ। ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର ବି କୁହାଯାଏ, କାରଣ ଏଠି ଆପଣ ଦୁଇଟି ଘୋଡ଼ା ପାଇବେ। ସତ କହିବାକୁ ଗଲେ ୟା ବିଷୟରେ ମୁଁ ଅଧିକା କିଛି ଜାଣିନାହିଁ। ଯଦି ଆପଣ ଜାଣିଛନ୍ତି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିହାତି ଭାବରେ କମେଣ୍ଟ କରନ୍ତୁ ଓ ମୋତେ ଜଣାନ୍ତୁ ଏଇ ଅଶ୍ୱଦ୍ୱାର ବିଷୟରେ। ମୁଁ ଜାଣିଲେ ନିହାତି ଖୁସି ହେବି। ଏବେ ଆସନ୍ତୁ ଯିବା ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାରକୁ ବାଘ ଦ୍ୱାର ବା ବ୍ୟାଘ୍ର ଦ୍ୱାର ବି କୁହାଯାଏ। ୟାର ଐତିହ୍ୟ ଓ କିମ୍ବଦନ୍ତୀ ବିଷୟରେ ଜାଣିଥିଲେ କମେଣ୍ଟରେ ରିପ୍ଲାଏ ଦେବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଏବେ ମାଡ଼ିଯିବା ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାରକୁ ହାତୀ ଦ୍ୱାର ବା ହସ୍ତି ଦ୍ୱାର ବି କୁହାଯାଏ। ମନ୍ଦିରକୁ ଚାରିପଟୁ ଯେଉଁ ଲାଇଟ୍ ପକାଉଛନ୍ତି, ମନ୍ଦିର ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଭାବନ୍ତୁ ତ, ରାତି 12:30 1 ହେଲାଣି, କେତେ ସୁନ୍ଦର ଦେଖାଯାଉଛି। ସିଏ ପରା ଜଗତର ନାଥ ଜଗନ୍ନାଥ। ଆହା, ଅପାର ତାଙ୍କର ଲୀଳା। କି ସୁନ୍ଦର, କି ସୁନ୍ଦର ତାଙ୍କ ମନ୍ଦିର, କି ସୁନ୍ଦର ତାଙ୍କ ମୁଖ ଭଗବାନ। ଇଏ ହେଲା ସେଇ ହାତୀ ଦ୍ୱାର ବା ହସ୍ତି ଦ୍ୱାର। ଆପଣ ଆ କିମ୍ବଦନ୍ତୀ ବିଷୟରେ ନିହାତି ଜାଣିଥିବେ ଯଦି, ଦୟାକରି କମେଣ୍ଟରେ ଉତ୍ତର ଦେବାକୁ ଭୁଲିବେ ନାହିଁ। ଠାକୁରଙ୍କ ଦୁଆର ପୁରା ବନ୍ଦ ହେଇଗଲାଣି, ମାନେ ମନ୍ଦିରରେ ପହଡ଼ ପଡ଼ିଗଲାଣି। ଠାକୁରଙ୍କୁ ଶୋଇବାକୁ ଦେବା। ଚାଲନ୍ତୁ ଆମେମାନେ ଫେରିଯିବା। ଆଜି ଯେଉଁ ଦର୍ଶନ ହେଲା, ମୁଁ ବାଜୁକୁ ଯାଇକି ନିହାତି କହିବି। ସିଏ ସିନା ଆସିଲାନି, କିନ୍ତୁ ଆପଣମାନେ ଜାଣିପାରୁଥିବେ ବାଜୁ କେତେ ବଡ଼ ଜିନିଷ ମିସ୍ କରିଛି। ଠିକ୍ ଅଛି, ଆଜିର ଦର୍ଶନ ତ ବହୁତ ଭଲ ହେଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଠିକ୍ ଅଛି, ଆମେ ଫେରିଯିବା ରାଜଧାନୀ ଭୁବନେଶ୍ୱରକୁ। ଜୟ ଜଗନ୍ନାଥ।